ଦେଖନ୍ତୁ, ମହିଳା ସଶକ୍ତିକରଣର ଯେଉଁ ମିଛ ନାଟକ ବିଜୁ ଜନତା ଦଳ ରଚୁଛି ତାର ମୁଖା ଖୋଲିଛି, ଆଉ ବିଜୁ ଜନତା ଦଳର ପ୍ରଭାବଶାଳୀ ବିଧାୟକଙ୍କର ଅଞ୍ଚଳ ସୁକିନ୍ଦା, ସେଠି ଯେଉଁ ଦଳ ମହିଳା ସଶକ୍ତିକରଣର କଥା କହିକି 22 ବର୍ଷ ହେବ ଲୋକଙ୍କଠୁ ମହିଳାଙ୍କ ଭୋଟ ନେଇକି କ୍ଷମତାରେ ରହୁଛନ୍ତି, ସେଠି ପୋଲିସ ଦ୍ୱାରା, ପୁଣି ଆଉ କାହା ଦ୍ୱାରା ନୁହେଁ, ପୋଲିସ ଦ୍ୱାରା ଗୋଟେ ଆଦିବାସୀ ଛାତ୍ରୀ ସହ ଗଣ ଦୁଷ୍କର୍ମ ହେଉଛି, ଅତ୍ୟନ୍ତ ନିନ୍ଦନୀୟ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଶାସନ ପ୍ରଶାସନ ଏଠି ମହିଳାଙ୍କୁ ସୁରକ୍ଷା ଦେବାକୁ ଚେଷ୍ଟିତ ନୁହନ୍ତି, ଚିନ୍ତିତ ନୁହନ୍ତି, କେବଳ କେମିତି ମହିଳାଙ୍କୁ ଶୋଷଣ କରାଯିବ, ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଯିବ, ଏଇ ଦିଗରେ ହିଁ କାମ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ମହିଳା ବିଶ୍ୱ ମହିଳା ଦିବସ ସମଗ୍ର ରାଜ୍ୟରେ ମୁଖ୍ୟମନ୍ତ୍ରୀ ପାଳନ କରୁଛନ୍ତି, ବଡ଼ ବଡ଼ ସଭା କରିକିରି, LED ଲଗେଇକିରି ଶହ ଶହ ମହିଳାଙ୍କୁ ତାଙ୍କର ସରକାରୀ କଳ ମାଧ୍ୟମରେ ଆଣିକି ଗୋଟେ ଜାଗାରେ ବସେଇକିରି କ'ଣ ଏକ ସରକାର କରିଛି 22 ବର୍ଷ କାଳ, ଇଏ ଯେଉଁ କାହାଣୀ ବଖାଣୁଛନ୍ତି ସେଇଟା କେତେ ବଡ଼ ମିଛ, ସେଇଟା କେତେ ବଡ଼ ପ୍ରତ୍ୟାଖ୍ୟାନ ମହିଳାମାନଙ୍କ ପ୍ରତି, ଏଇଟା ପୁରା ସ୍ପଷ୍ଟ ହେଉଛି। ଏଇ ଯେଉଁ ବିଜୁ ଜନତା ଦଳ ସରକାରର ଉଦାସୀନତା ମହିଳାଙ୍କ ପ୍ରତି, ଅସମ୍ବେଦନଶୀଳତା, ଅସୂୟା ମନୋଭାବ ଆଉ ଅବହେଳା, ୟାର ଚରମ ନିଦର୍ଶନ ଏଥିରୁ ଦେଖିବା ପାଇଁ ମିଳୁଛି। ଆମେ ୟାକୁ ଘୋର ନିନ୍ଦା କରୁଛୁ। ତୁରନ୍ତ ପୋଲିସ ଯେଉଁ ଦାୟିତ୍ୱରେ ରହିଛି ସେଇ ଦାୟିତ୍ୱ କରୁ, ପୋଲିସ ଯଦି ଲୋକଙ୍କୁ ଅପରାଧ କରିବାରେ ସାମିଲ ହେବ, ବୀରମିତ୍ରପୁର ଆମେ ଦେଖିଲେ କେଉଁଭଳି ଭାବରେ ଜଣେ ପୋଲିସ ଅଧିକାରୀ ଆଦିବାସୀ ନାବାଳିକା ଝିଅ ସହିତ ନିଜେ ଦୁଷ୍କର୍ମ କଲେ, ତ କେଉଁଠି ନା କେଉଁଠି ପୋଲିସ ବି ଭୟ କରୁନି, ପୋଲିସ ଅପରାଧୀ ପାଲଟି ଗଲାଣି। 22 ବର୍ଷ ଶାସନ ଭିତରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଉପଲବ୍ଧି, ପ୍ରତ୍ୟେକ ଦିନ ଝିଅ, ମା ଭଉଣୀ, ମହିଳା, ଛୋଟ ଛୋଟ କୁନି ପିଲା, ନାବାଳିକା, ଆଦିବାସୀ ଝିଅ, ଏମାନଙ୍କର ଦୁଷ୍କର୍ମ ହେବ, ଏବଂ ପୋଲିସ ଯିଏ ବର୍ଦ୍ଦୀ ଯେଉଁମାନଙ୍କୁ ଦିଆହେଇଛି ସାମ୍ବିଧାନିକ ଦାୟିତ୍ୱ ମହିଳାଙ୍କ ସୁରକ୍ଷା କରିବା, ସେମାନେ ମହିଳାଙ୍କ ଶୋଷଣ କରିବେ। ପୋଲିସ ଏହା ଭିତରେ ସମ୍ପୂର୍ଣ୍ଣ ଅପରାଧୀ ପାଲଟିଗଲାଣି, ପୋଲିସର ଅପରାଧୀକରଣ ଏବଂ ରାଜନୀତିକରଣ, ମହିଳାଙ୍କର ଶୋଷଣ ଦୁଷ୍କର୍ମ ହେଉଛି ମୁଖ୍ୟମନ୍ତ୍ରୀଙ୍କର 22 ବର୍ଷର ଉପଲବ୍ଧି।